गच्छरे माकड़ माने सब कईया खाऊछंती केते सुंदर से माने सब बसछंती पूरा मस्त मस्त मौसम को बाहर नहीं आसचे पेढ़ा खाइबा दी जण ता सहित टिके लंका लुण जमीब ना मस्त जमेब ता सहित एठी माकड़ माने ए बाबरे ए बाबरे ए बाबा रे बाबा खेलुचंती आमे एठी टिके सुईबा खाइबा आ फिल्म देखिबा भात माउसी भाजी भजा एटी हूँ फुलकोबी तरकारी आटा हूँ माछ मसला एटा हूँ खट्टा माछ मसला आटा हूँ खट्टा एठी आमे बसिक सब खाऊचे आ से माउसी आज खाइनी तांकर भेज भेज तांकर
ପିଆଜ ଖାଇବି ନା ନା ଥାଉ ମୁଁ ଟିକେ ଖାଇଦିଏ ଆଉ। ଆସିଗଲା। ମାଉସୀ ଆଜି କରିଛି ପହଣା ମାଛ। ପହଣା ମାଛ କୁରକୁରେ। ପହଣା ମାଛ କୋରକୋରେ। ପହଣା ମାଛ ସୋରିଷ ଦେଇକି ଆମ୍ବୁଲ ଝୋଳ, ତା ସହିତ ଭଜା, ତା ସହିତ ସଲା ସିଝା ତରକାରୀ। ଏଇଟା ମାଉସୀ କିସ ବିହନ ଭଜା। ଏଇଟା ହଉଛି ବିହନ ଭଜା, ଏଟା ମାଛ କଟା, ଏଟା ହଉଛି କଉ ଝୋଳ। ଏଇଟା ହଉଛି ଅଣ୍ଡା ଭଜା। ଏଇଟା ହଉଛି ବିହନ ଭଜା। ଏଇଟା ଅଣ୍ଡା। ମାଉସୀ କହିଥିଲା ମତେ ଅଣ୍ଡା। ହଁ ଅଣ୍ଡା ଭୁଜିଆ। ଅଣ୍ଡା ଭଜା। ଏଇଟା ହଉଛି କଉ ତା ଝୋଳ। ଟିକେ ସୀମା ଦେଖେଇଦେଲୁ କେମିତି ମୁଁ ଦେଖେଇଦେଉଛି ଦେଖିନି। କଉ ମାଛ ତା ଝୋଳରେ ବାବା। ଏଇଟା ହଉଛି ଖଟା ମାଛ। ଖାଲି ମାଛ। ଖାଲି ମାଛ ହିଁ ମାଛ, ମାଛ ହିଁ ମାଛ ଖାଇବାରେ। କାହା ପାଟିରେ ଗଡ଼ୁଛି ନାଳ ଖାଇବ ପଳେଇ ଆସ। ସୀମା ବସିଛି ଖାଇବା ପାଇଁ, ସେଠି ମାଉସୀ ବାଢ଼ୁଛି। ମାଉସୀ ମତେ ପିଆଜ ଦବ। ନାଇଁ ନାଇଁ ମୁଁ ଯାଇପାରିବି। ସୀମା ଏଇପଟକୁ ଆ ତୁ। ଅଣ୍ଡା ଭୁଜିଆ ପଖାଳ ଖାଇଥିଲ ନା ଆଜି? ଏଇଟା ରଖୁଛି। କିଏ ଆସିକି ପହଞ୍ଚି ଯାଇଲା? ଆଚ୍ଛା ଖାଇବାର ଅଛି ତ ପଳେଇ ଆସନ୍ତୁ। ତା ସହିତ ଏଟା ପିଆଜ ଚୁଟକ ଗଲା ଭାତ ବି, ତା ସହିତ ଝୋଳ ମାଛ, ପହଣା ମାଛ ଝୋଳ ଦେଖିପାରୁଥିବେ। ଦେଖାଉଛି ପହଣା ମାଛ ତା ଝୋଳ, ଏଟା ପହଣା ମାଛ ଭଜା ଦିଟା, ପିଆଜ, ଏଟା ସିଝା ତରକାରୀ, ଏଟା ହେଉଛି ଅଣ୍ଡା ଭୁଜିଆ, ଏଟା ହେଉଛି କଉ ମାଛ ତା ଝୋଳ, ଏଟା ହେଉଛି ମାଛ ଖଟା। ଖାଇଦେବା ରେ। ଗବା ଗବ ଖାଇବା ନା ସୀମା? ଗବା ଗବ ଖାଇବା। ଆସିଛି ରେ ମୁଁ ଦୋସା ଖାଇବା ପାଇଁ। ना दीटा हम तो कहीं लगुच तीन टा हम है ना। दोसा खाइबा रे। दोसा खाई समोसा किन मोबाइल क्वालिटी टा भल नुहे बोली करना सब भल आम जो बस आम सीट रखी आम सीटा रखी पियाज काकुड़ी मसला आलू कसा मसला नहीं मसला संबर बड़ा कहले पा नुआ आइटम संबर बड़ा
ଆମ ପାଖକୁ ଗରମା ଗରମ ଦୋସା ଏପଟେ ସୀମା ଏପଟେ ଆଜି ପେମେଣ୍ଟ କରୁଛନ୍ତି କି ଭାଗ୍ୟ କିଏ ପେମେଣ୍ଟ କରୁଛି ଆଜି ଖାଇବାର ପୁରା ଭାଗ୍ୟର କଥା ସେଇଥିପାଇଁ ତ ମୁଁ ଆଜି ଖାଇମି ବି ପେଟେ ପୁଟୁ ୟମି ହେଇଛି ଟେଷ୍ଟି ଟେଷ୍ଟି ଯାହାର ଖାଇବାର ଅଛି ପଳେଇ ଆସିছে ସ୍ୱରର ଓଭରବ୍ରିଜ୍ ଠିକ୍ ତଳେ ଲୋକେସନ୍ ହେଲା ହୋଟେଲ ସୁପର ଚିଲି ତା ସାମ୍ନାରେ ଅଙ୍କଲ ଦେଉଛନ୍ତି ସୁପର ବଜାର ମାର୍କେଟ ପୁରା ପଛରେ ଖାଇବ ଟେଷ୍ଟି ଟେଷ୍ଟି ନା କେଉଁଟା ବେଶୀ ଭଲ ଲାଗୁଛି এটা ବହୁତ ଗରମ ହେଇଛି ରଖୁଛି ଟିକେ ରୁହ ଏଇଟା ନିମିକି ବନେଇବା ମୋ ପାଇଁ ମାଉସୀ ବନାଉଛି ଲୋ ନିମିକି ଟେଷ୍ଟି ବାଲା କ'ଣ କ'ଣ ପକେଇଲା ମାଉସୀ ମଇଦା କଳା ଜିରା ଲୁଣ ସବୁ କଳା ଜିରା ପକେଇ ଦଉନ ଭଲ ଲାଗିଲି ମଇଦା କିଣିକି ଆଣିଲୁ ଆଉ ଟିକେ ପକେଇଲ ଦେଖା ତ ହଉନାହାନ୍ତି ସେମାନେ ଦେଖା ନହେଲେ କି ଏତିକି ମଇଦାରେ କେତେଟା ନିମିକି ହବ 35 ବାପାରେ ଖାଉଛେ ଛାଣିକି ଆଇଲେ ତେଲ ନହେଲେ କି ହଁ ହେଇଯିବ ତେଲ ନିମିକି ବେଶୀ ତେଲ ଟାଣ କିଲ ତ ନିମିକି ଆଇଡ଼ିଆଟା ଆଇଲା କୋଉଠୁ ତାନେ ନା ଝିଅ ମୁଁ ଶିଖିଛୁ ଯେ ବନେଇବା କଥାଟା କାହିଁ ଭାବିଲି ମୁଁ ତ କହି ନାହିଁ ବନେଇତେ ଦେଇଦିଅ ଖାଇବୁ ହେଲେ ନ କହୁଥିଲୁ ନିମିକି ଚା ଖାଇଥିବୁ ସବୁ ଜିନିଷ ସମସ୍ତେ କହିବା ଦରକାର ନା ଆଇଡ଼ିଆ କେଉଁଠି ଜାଣ ଏବେ ନିମିକିଟା ଛଙ୍କା ହବ କ୍ଷୀର ବାହାରିବ ନିମିକି ଛାଙ୍କିବ କ୍ଷୀର ବାହାରିବ ନିମିକି ପଡ଼ିବ ମଜା ହିଁ ମଜା ମଜା ହିଁ ମଜା ତାକୁ 10ଟା ପାଣି ପଡ଼ିବ ନା ପାଣି ପଡ଼ିବ ଖାସ୍ତା ହେଇସାରିବ ତାପରେ ଦଳା ଯିବ ଆଉ ଦଳା ହେଇକି ବେଲା ଯିବ ଆଉ निमिकी बना हब रे टन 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 निमिकी बना जीव रे से कुछ बेलिक रखूंगा पेटी करने खाते पेटी करने चुली यही चुली करो ओहो ହେଇଗଲା वाह सांगे सांगे गोली निम्बी है छोड़ा जो कोदल वाला कला जरा देखा हम लेकिन केते भी नहीं खेला हां लो ना ये को माटी नहीं सब रंग का सब रंग सीमा न खाई दो लेकिन किसी को ना मन में जाते भल नहीं हाँ लो
এই যে শঙ্কুড়ু না ହଁ ଶାଶୁଡ଼ୁ ମା ଆଣି ଦେଇଗଲାଣି হুম ତ ମା ଫୋନ୍ କରିଥିଲା ମୋ ମା ନା କ'ଣ କହୁଛି ଆଉ ମୋ ମୋବାଇଲର ପଇସା ନାହିଁ ହଗିକି ଆସିବୁ ଯା ହଉ ଅଗିକି ନେଲ ମୋ ମା ଫୋନ୍ ମାରି କ'ଣ କହୁଥିଲା ଲୋ ଉଲ୍ଟା ଯାକ ଉଲ୍ଟା ଉଲ୍ଟା ବସ୍ ଏମିତି ପୁରା ସ୍ଲିମ୍ ଆଞ୍ଚର ହବ ସରି ସିମ୍ ଆଞ୍ଚର ଟିକେ ବେଶୀ ପଡ଼ିବନି କି ସବୁ କଞ୍ଚା ହେଇଯିବ ନାଲିଆ ପଡିଯିବ କଞ୍ଚା ଭିତରେ କଞ୍ଚା ରହିବ ଆମର ନିମିକି ଛଙ୍କା ଚାଲିଛି ଉଠି ହେଉଛି କହୁଛି ଲୋ କହିଗଲା ରେ ସେ ଆଉଛି କେମିତି ଦିଲ